ନମସ୍କାର ସାଙ୍ଗମାନେ, ଶୁଭ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଶନିବାର ସଂକ୍ରାନ୍ତି ପଡ଼ିଥିଲା, ଛାଡ଼ ଖାଇ ସେଦିନ ହେଇପାରିଲାନି, ତ ଆମର ତା ପରଦିନ ରବିବାର ଦିନ ଛାଡ଼ ଖାଇ କରିଲୁ। ଘରକୁ ଆମର ଆଇଁଷ ଆସିଲା, ଚିକେନ୍, ଚୁନା ମାଛ, ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି। ମାଛ ସବୁକୁ ପରିଷ୍କାର କରିକି ଧୋଇ ନ ଚିକେନକୁ ଧୋଇ ନ ଅଦା ରସୁଣକୁ ପରିଷ୍କାର କରିକି ଗ୍ରାଇଣ୍ଡର ଜାରରେ ତାକୁ ବାଟିଦେବା। ଆଳୁ ଆଉ ପିଆଜକୁ କାଟିକି ରଖିଦେଇକି ଏଇଟା ଚିକେନ ତରକାରୀ। ଏବେ କରେଇ ବସେଇକି କରେଇରେ ତେଲ ଦେବା। ତେଲ ଗରମ ହେଲା ପରେ ଆଳୁ ସବୁକୁ ତେଲରେ ପକେଇକି ତାକୁ ଭାଜି, ଆଳୁକୁ ହାଲକା ଭାଜିବା, ଯେମିତି ସେଇଟା ବ୍ରାଉନ୍ କଲର୍ ପରିକା ଦେଖାଯିବ। ତେଲ ଗରମ ହେଲା ପରେ ଗୋଟା ଗରମ ମସଲା ପକେଇବା। ତାପରେ କଟା ପିଆଜକୁ ପକେଇକି ତାକୁ ଭାଜି ନେବା। ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଭାଜି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ମସଲାଟାକୁ ଭଲସେ କଷିଦେବା। ମସଲାଟାକୁ ଭଲକି କଷିଦେବେ, ଦେଖିବେ ସେଥିରୁ ଯେମିତି ତେଲ ଛାଡ଼ି ଯାଇଥିବ। ଆଉ ତାପରେ ଗୁଣ୍ଡ ମସଲା ପକାଇଦେବେ। ଏଥିରେ ହେଲା ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା ଆଉ ହଳଦୀ ଗୁଣ୍ଡ। ମସଲାକୁ ମସଲାକୁ ଭଲ ଭାବରେ ଭାଜିଦେବେ। ମସଲାଟି ଆମର ହେଇଯାଇଛି। ଏବେ ସବୁ ଚିକେନକୁ ମସଲା ଉପରେ ପକାଇଦେବା। ଏବେ ଚିକେନଟାକୁ ଆମେ ଭାଜି ନେବା ଭଲସେ ମସଲାରେ, ଯେମିତି ଚିକେନଟା ପୁରା ମିଶିଯିବ। ଏବେ ଆଳୁ ଦେଇଦେବା। ଆଳୁ ଆଉ ଚିକେନକୁ ଭଲ ଭାବରେ ଭାଜି, ଆଳୁ ଆଉ ଚିକେନ ଭାଜି ହେଇଗଲାଣି ଭଲରେ। ଏବେ ଟମାଟୋ ଦେଇଦେବା। ସାଙ୍ଗମାନେ, ଦେଖନ୍ତୁ କେତେ ଏବେ ଚିକେନ କଷା ହେଇଗଲାଣି। ଏଥିରେ ଅଳ୍ପ ପାଣି ଦେଇଦେବା। ତରକାରୀଟା ଅଳ୍ପ ଫୁଟିଗଲେ ତା ଉପରେ ଧନିଆ ପତ୍ର ପକେଇ ଗରମ ମସଲାକୁ ପକେଇଦେବା। ଏବେ ଚିକେନ ତରକାରୀ ରେଡ଼ି। କରେଇରେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲେ ଚୁନା ମାଛକୁ ପକେଇଦେବା। ସାଙ୍ଗମାନେ, ମୁଁ ଆଗରୁ ଚୁନା ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଥିଲି। ମାଛଟିକୁ ଭଲ ଭାବରେ ଓଲଟା ପାଲଟା କରିକି ତାକୁ ଭାଜି ନେବା। ମାଛ ଭଜା ହେଇଗଲା, ତାକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। କରେଇରେ ଏବେ ସୋରିଷ ତେଲ ଦେଇଦେବା। ଚିଙ୍ଗୁଡ଼ି ମାଛକୁ ପକେଇକି ଭାଜି ନେବା। ଲୁଣ ହଳଦୀ ଦେଇକି ଚିଙ୍ଗୁଡ଼ିକି ଭାଜି ନେବା। ଚିଙ୍ଗୁଡ଼ି ମାଛ ଭାଜି ହେଇଗଲା, ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ସେଇ ତେଲରେ ମାଛ ମୁଣ୍ଡଟିକୁ ପକେଇକି ଭାଜି ନେବା। ମାଛ ମୁଣ୍ଡଟି ଭାଜି ହେଇଗଲାଣି। ମାଛ ମୁଣ୍ଡଟିକୁ ଛେଚିକି ସେଥିରେ ଲୁଣ ହଳଦୀ ପକେଇକି ଭାଜି ନେବା। ଆଉ ଏକ କରେଇରେ ତେଲ ଗରମ କରି ବନ୍ଧାକୋବି ଆଳୁ କାଟିକି ପକେଇଦେବା। ଲୁଣ ହଳଦୀ ଗୁଣ୍ଡ ପକେଇ ବନ୍ଧାକୋବି କୋବି ଭଜା ଆମର ଏବେ ହେଇ ଆସିଲାଣି, ତାକୁ ଏକ ପାତ୍ରକୁ କାଢ଼ିଦେବା। ତେଲ ଗରମ ହେଲେ ଗୋଟା ଗରମ ମସଲା ଆଉ କଟା ପିଆଜକୁ ପକେଇକି ଭାଜିଦେବା। ପିଆଜ ଭାଜି ହେଇଗଲାଣି, ସେଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ମସଲାଟାକୁ ଭାଜି, ମସଲା ଭାଜି ହେଇଗଲାଣି, ସେଥିରେ ସବୁ ଗୁଣ୍ଡ ମସଲାକୁ ଦେଇଦେବା। ଟମାଟୋ ଦେଇକି ମସଲାଟିକୁ ଭଲ ଭାବରେ ଭାଜି ନେବା। ମସଲାରେ କୋବି, ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ପକେଇକି ଭଲ ଭାବରେ ଭାଜି ନେବା। ତା ଉପରେ ଧନିଆ ପତ୍ର ଦେଇଦେବା। ଗରମ ମସଲା ପକେଇଦେବା। କୋବି ଗୋଟା ସୋରିଷ, ଗୋଟା ଜିରା, ଗୋଟା ଶୁଖିଲା ଲଙ୍କା ଆଉ ରସୁଣ ପକେଇ ତାକୁ ଗ୍ରାଇଣ୍ଡିଙ୍ଗ ଜାରରେ ସୋରିଷ ବାଟଣରେ ଟମାଟୋ ଆଉ ଆମ୍ବୁଲ ଦେଇଦେଲି। ମସଲା ପାଣି ଫୁଟିଗଲା ପରେ ସେଥିରେ ସବୁ ଚୁନା ମାଛକୁ ଦେଇଦେଲି। ମାଛ ଉପରେ କଞ୍ଚା ଲଙ୍କା କାଟିକି ଦେଇଦେବା। ଏବେ ମୁଁ ବାଢ଼ିକି ଦେଉଛି ଖାଇବା ପାଇଁକା ସମସ୍ତଙ୍କୁ। ଏବେ ମୋ ଦୁଇ ଝିଅ ହିଁ ଫାଷ୍ଟ ଖାଇବେ।